ସମସ୍ତଙ୍କୁ ସ୍ୱାଗତ ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମ ଆରାଧନାରେ। ଆମେ ଆଜି ଏକ ନୂତନ ବିଷୟ ପ୍ରାରମ୍ଭ କରିବାକୁ ଯାଉଛୁ, ଯାହା ହେଉଛି ପ୍ରତ୍ୟାଶୀଙ୍କୁ ସାକ୍ଷାତକାର ପରୀକ୍ଷା ନିମନ୍ତେ ପ୍ରିପେୟାର କରାଇବା। ତେବେ ସେଇ ସମ୍ପର୍କରେ ଯାହା ସାକ୍ଷାତକାର ପ୍ରଶ୍ନମାନ ଆସିଥାଏ, ସେଥିରୁ ଏକ ମୁଖ୍ୟ ବିଭବ ଥାଏ ନିଜସ୍ୱ ଜିଲ୍ଲା ବିଷୟରେ ପରିଚୟ। ତେବେ ଆଜି ଆମେ ଘଟଗାଁ ତାରିଣୀଙ୍କ ଜିଲ୍ଲା କେନ୍ଦୁଝରକୁ ଆସିଛେ। ସେଥିରେ ଆମ ସହ ଅଛନ୍ତି ଜଣେ ମହାନ ବିଦ୍ୱାନ, ଯିଏକି 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ବିଭିନ୍ନ ବର୍ଗର ଲୋକଙ୍କ ଭବିଷ୍ୟତ ନିର୍ମାଣରେ ନିଜର ଯୌବନ ଉତ୍ସର୍ଗୀକୃତ କରିଛନ୍ତି ଓ ଓଡ଼ିଶା ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭବରେ ନିଜର ଲେଖନୀ ଚାଳନା କରି ତାହାକୁ ସମୃଦ୍ଧ କରିଛନ୍ତି। ତେବେ ଆସନ୍ତୁ ଆମେ ଜାଣିବା ଆଜି କେନ୍ଦୁଝର ଜିଲ୍ଲା ବିଷୟରେ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ନିଜସ୍ୱ ପରିଚୟ ଦେବେ ସାର୍? ମୁଁ ପିନାକୀ ମିଶ୍ର, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ, ଓଡ଼ିଶାର ଜଣେ କବି, ସାହିତ୍ୟ ପ୍ରାଣ। କେନ୍ଦୁଝର ମୋର ଜନ୍ମ ମାଟି। କେନ୍ଦୁଝର ଓଡ଼ିଶାର ଏକ ଅବିଭକ୍ତ ଜିଲ୍ଲା। ରାଷ୍ଟ୍ର ଜନନୀ ମା ତାରିଣୀ ଆଉ ଲୁହାପଥର ଖଣି କହିଲେ କେନ୍ଦୁଝରକୁ ବୁଝାଏ। କେନ୍ଦୁଝର ସବୁଜ ବନାନୀ ଘେରା, ଏକ ସୁନ୍ଦର ପାହାଡ଼ ପର୍ବତ ଘେରା ମନୋରମ ଜିଲ୍ଲା। ଲୋକମାନେ ଭାରି ସରଳ ବିଶ୍ୱାସୀ। ରାଷ୍ଟ୍ରଜନନୀ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଓଡ଼ିଶାରୁ, ଓଡ଼ିଶା ବାହାରୁ ଭକ୍ତମାନେ ଛୁଟି ଆସନ୍ତି। ସବୁଠୁ ବଡ଼ କଥା ହେଲା, କେନ୍ଦୁଝର ଲୁହାପଥର ମାଙ୍ଗାନିଜ ଖଣିରେ ଭରପୁର। ଏଇ କେନ୍ଦୁଝର କଥା ମନେ ପକେଇ ଦେବାକୁ ମୁଁ ଚାହେଁ। ଏଇ କେନ୍ଦୁଝର ଜିଲ୍ଲା ମୟୂରଭଞ୍ଜ ସହିତ ମିଶି ସମ୍ପୂର୍ଣ୍ଣ ଗୋଟେ ଜିଲ୍ଲା ଥିଲା। ପ୍ରଜାମାନଙ୍କର ଅଭିଯୋଗ କରିବାରେ ବହୁତ ଦୂର ବାଟ ହେଇଯାଉଥିବାରୁ ଆଦିବାସୀ ଭୂଇଁଆ ଜନଜାତିର ଲୋକମାନେ ମୟୂରଭଞ୍ଜର ରାଜାଙ୍କର ପୁତ୍ରକୁ ଜ୍ୟୋତିଭଞ୍ଜଙ୍କୁ ଚୋରେଇ ଆଣି କେନ୍ଦୁଝରରେ ଦୁର୍ଗମ ପାହାଡ଼ ଭିତରେ ତାଙ୍କୁ ରାଜା ବୋଲି ମାନିଥିଲେ। କେନ୍ଦୁ ଗଛର ମୂଳରୁ ଗୋଟେ ଝରଣା ବାହାରିଛି ବୋଲି ଏ ଜିଲ୍ଲାର ନାମ କେନ୍ଦୁଝର। ପୁଣି ଆହୁରି ମନେ ପକେଇ ଦେବାକୁ ଚାହେଁ, କ ଇନ୍ଦୁ ଛର, ମହାଦେବଙ୍କର ମସ୍ତକରୁ ଯୋଉ ଝର ଝରି ପଡ଼ିଛି, ଜଳରୂପା ଜନନୀ ବୈତରଣୀଙ୍କର ଆଦ୍ୟ ଉଦ୍ଗମ ସ୍ଥଳ ଏଇ କେନ୍ଦୁଝର, ଯାହା ଗୁନାସିକାରୁ ବୈତରଣୀ ନଦୀ ବାହାରିଛି। କିମ୍ବଦନ୍ତୀ କହେ ଏଇ ବୈତରଣୀ ନଦୀ ଗଙ୍ଗା ନଦୀଠୁ ବି ଆହୁରି ପୁରାତନ। କେନ୍ଦୁଝର ଏକ ଅତିଥି ଚର୍ଚ୍ଚା, ଅତିଥି ସେବାରେ ତାର ଇତିହାସ ଅଛି। କେନ୍ଦୁଝରକୁ ପଶି ଆସିଲା ବେଳକୁ ବଞ୍ଚରାଜ୍ୟ ତଥା ଆନନ୍ଦପୁର ପାରି ହେଲା ପରେ ଯେଉଁ ଶାଳବଣ ପଡ଼େ, ସେଇଠି ଶାଳବଣ ଠାକୁରାଣୀ ପଥର ଦେହରେ ଉଭା ହୋଇଛନ୍ତି, ସାକ୍ଷାତ ମା ତାରିଣୀ। ଗୋନାସିକା ପର୍ବତରେ ବାହାରିଛନ୍ତି ଜଳରୂପା ଜନନୀ ବୈତରଣୀ। ତେଣୁ କେନ୍ଦୁଝର 8,303 ବର୍ଗ ଫୁଟର ଏକ ଅବିଭକ୍ତ ଜିଲ୍ଲା। କେନ୍ଦୁଝରର ଏକ ଆଦିବାସୀ ବହୁଳ ଅଞ୍ଚଳ, 13ଟି ବ୍ଲକ ଏଠାରେ ଅବସ୍ଥିତ। କେନ୍ଦୁଝର ଏକ ବୌଦ୍ଧ ସନ୍ନ୍ୟାସୀ ସିଦ୍ଧାଚାର୍ଯ୍ୟ ମାନଙ୍କର ଚାରଣଭୂମି, ଯାହା ଅତୀତରୁ ଆମେ ଜାଣିଛେ। କେନ୍ଦୁଝରରେ
ଯେତେବେଳେ ଅତୀତ କେନ୍ଦୁଝରରେ ବଣ ପାହାଡ଼ ଘେରା ସେତେବେଳେ କବିବର ରାଧାନାଥ କେନ୍ଦୁଝରକୁ ଆସିଥିଲେ। ତାଙ୍କର ଚାକିରି କାଳ ମଧ୍ୟରେ ସିଏ ବୈତରଣୀ ନଦୀ କେନ୍ଦୁଝରର ଐତିହ୍ୟ ସ୍ଥଳ ସବୁ ଦେଖିଛନ୍ତି। ସିଏ ଲେଖିଥିଲେ ବିମ୍ବାଧରୀଙ୍କର ଚମ୍ପକ ଅଙ୍ଗୁଳି କମ୍ପନେ ମୃଦୁ ଝଙ୍କାର ସର ଯିବା ସେ ଗଢା ହେଉଅଛି କେନ୍ଦୁଝରେ ଲୌହ ତାର। ଏଇ କେନ୍ଦୁଝର ଜିଲ୍ଲା ସମଗ୍ର ଏସିଆରେ ସର୍ବବୃହତ ଗଚ୍ଛିତ ହୋଇଥିବା ଲୁହାପଥର ଖଣି। ଏଇ ଲୁହାପଥର ଖଣି ଦେଶ ବିଦେଶକୁ ଯାଉଛି, ଆମ ରାଷ୍ଟ୍ର ସମୃଦ୍ଧ ହେଉଛି, ଆମ ରାଜ୍ୟ ଓଡ଼ିଶାର ରାଜକୋଷ ସମୃଦ୍ଧ ହେଉଛି। କିନ୍ତୁ ଦୁଃଖର କଥା, ଯେଉଁ ପାହାଡ଼ ତଳେ ଲୁହାପଥର ଖଣି ସବୁ ଯାଉଛି, ସେଇ ଆଦିମ ଅଧିବାସୀମାନେ ଭୂଇଁଆ ଜୁଆଙ୍ଗମାନେ ଏପର୍ଯ୍ୟନ୍ତ ସରକାରର ସବୁ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏଠି ଆଦିବାସୀ ଭୂଇଁଆମାନେ ସେମାନଙ୍କର ରାଜାଙ୍କ ସମୟରେ ସେମାନଙ୍କର ପ୍ରାଧାନ୍ୟ ଥିଲା, ଆଜି ପର୍ଯ୍ୟନ୍ତ ଅଛି। ସାନ୍ତାଳ, ଜୁଆଙ୍ଗ, ଭୂଇଁଆ, ବାଥୁଡ଼ି, ସାଉଁତି ଏସବୁ ସମ୍ପ୍ରଦାୟର ଲୋକମାନେ ଏଠାରେ ବାସ କରନ୍ତି। କେନ୍ଦୁଝର ସହରର ମୁଖ୍ୟ ସହର, ସେଇଠି ଗୋଟେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଛି। ଦେଖିଲା ଭଳି ଓଡ଼ିଶାରେ ଓଡ଼ିଶାର ଲୋକମାନେ ବା ବାହାରୁ ଆସୁଥିବା ଅତିଥିମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଯେଉଁ କଚେରୀ ବୋଲି ଆମେ ଯାହାକୁ କହୁ, ସେ ମଧ୍ୟ ଗୋଟେ କେନ୍ଦୁଝରର ଗୌରବ ବଢ଼ାଏ। କେନ୍ଦୁଝରର ସୀତାବିଚ୍ ଠାରେ ସୀତାଙ୍କର ଏନ୍ତୁଡ଼ି ଶାଳ, ସେଇଠି ଗୋଟେ ଏକ ବିଖ୍ୟାତ ଚିତ୍ର ଲେଖ ଅଛି। ସେଠି ରାବଣ ଛାୟା, ରାବଣ ଛାୟାକୁ ଗୋପାଳ ଛୋଟରାୟ ଆସିକରି ତାଙ୍କର ମତ ରଖିଥିଲେ। ଏବଂ କେନ୍ଦୁଝରର ବଡ଼ ଦେଉଳ 1773 ମସିହାରେ ଲକ୍ଷ୍ମୀନାରାୟଣ ଭଞ୍ଜ ତାକୁ ନିର୍ମାଣ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଗ୍ରୀନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଥିବା କେନ୍ଦୁଝରର ନନ୍ଦିଘୋଷ ରଥ, ଯେତେବେଳେ ରାଜା ପରବର୍ତ୍ତୀ ରାଜା ଯେତେବେଳେ ତାର ରଥଯାତ୍ରା ଆରମ୍ଭ କଲେ, ସେତେବେଳେ ରଥର ଉଚ୍ଚତା ଥିଲା 80 ଫୁଟ। ତାପରେ ଧୀରେ ଧୀରେ ତାକୁ ପରିବର୍ତ୍ତନ କରି ଏବେ 72 ଫୁଟ ଉଚ୍ଚତା, ବିଶ୍ୱର ଶ୍ରେଷ୍ଠ ରଥ ବୋଲି, ଉଚ୍ଚତାରେ ଶ୍ରେଷ୍ଠ ବୋଲି ତାର ମାନ୍ୟତା ପାଇଛି। ବହୁତ ପରୀକ୍ଷା ନିରୀକ୍ଷା ମାପଯୋଗ ପରେ, କେନ୍ଦୁଝର ଗେଜେଟିୟର ଦେଖିବା ପରେ, ସବୁକିଛି ତଥ୍ୟ ଜାଣିବା ପରେ ଗ୍ରୀନିଜ୍ ଅଫ୍ ୱାର୍ଲ୍ଡ ରେକର୍ଡ ସିଏ କେନ୍ଦୁଝର ରଥକୁ ସବୁଠୁ ବଡ଼ ରଥ ବୋଲି ମାନ୍ୟତା ଦେଇଛି। କେନ୍ଦୁଝରରେ ରଥଯାତ୍ରା ହୁଏ, ଆଦିବାସୀ ଲୋକମାନେ ରଥ ଦଉଡ଼ିକୁ ଟାଣନ୍ତି, ଶିଆଳି ଲତାକୁ ଭୂଇଁଆମାନେ ଆଣିକି ରଥ ଠାକୁରଙ୍କ ପାଇଁ ରଥରେ ଲଗାନ୍ତି। ତ କେନ୍ଦୁଝରରେ ଐତିହାସିକ ସ୍ଥାନ ଗୁଡ଼ିକ ଅଛି, ମୁର୍ଗା ମହାଦେବ, ଜ୍ୟୋତିପୁର, ସେଇ କେନ୍ଦୁଝରର ଗଡ଼ତାରିଣୀ ଯିଏକି କାଞ୍ଚି ଯୁଦ୍ଧରେ ପୁରୁଷୋତ୍ତମ ଦେବଙ୍କର ସହିତ ଯିଏ ସେନା ପକ୍ଷରୁ ସେନାପତି ହେଇଥିଲେ, ସିଏ ଥିଲେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ। ସିଏ ସେଠୁ ବିଜୟ ପ୍ରାପ୍ତି ହେଇ ଆସିବା ପରେ ପୁରୁଷୋତ୍ତମ ଓଡ଼ିଶାର ଉତ୍କଳର ଗଜପତିଙ୍କ ପାଖରୁ ପୁରସ୍କାର ସ୍ୱରୂପ ଆନନ୍ଦପୁରକୁ ପାଇଥିଲେ, ଯାହା ଆଗରୁ ବଞ୍ଚରାଜ୍ୟ ବୋଲି କୁହାଯାଉଥିଲା। ସିଏ ଆଣିଥିଲେ ଦକ୍ଷିଣ ଭାରତର ପ୍ରସିଦ୍ଧ ଦେବୀମୂର୍ତ୍ତି ପ୍ରତିମା ଗଡ଼ତାରିଣୀ, ଯାହା ଆଜି ରାଜଦୁର୍ଗରେ ପୂଜା ପାଉଛନ୍ତି। କେନ୍ଦୁଝରର ରାଜଦୁର୍ଗ ଏକ ଐତିହାସିକ ପ୍ରାସାଦ, ତାର ପଛପଟେ ଯେଉଁ ଜୁଡ଼ିଆ ପାହାଡ଼ ଦେଇ ଜାତୀୟ ରାଜପଥ ଯାଇଛି, ସେଇଠୁ ଛିଡ଼ା ହେଇକି ଦେଖିଲେ
राजदुर्ग संपूर्ण दिशी जाए, बड़देउल दिशी जाए। तापरे केन्दुझर आउ एक मुख्य आकर्षण हेउछि दिने एठी स्वाभिमान पाई अधिकार पाई जड़े भूया विप्लवी स्वाभिमान रो सूर्य कहिबी विप्लवी धरणीधर रजांकर बेठी शासन विरुद्ध रे से आंदोलन करथिले विप्लव करथिले से तांकु महाराणी पुत्र बोली कुहा जाए। राजांकर महाराणी तांकु देखिकी एक सुंदर चेहरा भूया कुसुमितारे जन्म होता पिलाटी भल पाठ पढ़ुची ताकू आनी कोई आनी कटक सर्वे स्कूल पढ़ई समर्थ सक्षम करई केन्दुझर राजांकर विभाग कार्य सर्वे काम देते किंतु जड़े खल प्रकृतिर लोक राजांक अधीन काम करुवा लोक से बहुत अपमान देला से अपमान सही न पारि सी विद्रोह करथिले केन्दुझर रे अरण्य हुंकार निया लागिथिला जेते सब आदिवासी भुइया जेते भुइया पीढ़र लोक माने से एकजुट हई रजार विरुद्ध रे महाविप्लव करथिले शेषरे इंग्रेज शासन अधीन साहेब माने तांकु दमन करथिले कटकर जेल बंदी करथिले एवं शर्त रखिथिले जेल मुकळीबा परे जे आउ केन्दुझर जिला को फेरिबे नाही आली ठारे एक बरगछ मूलरे से महान स्वाभिमानी महान विप्लवी नेता धरणीधर शेष निश्वास त्याग करथिले जे कि उत्कलमणि गोपबंधु और पंडित नीलकंठ को कहिथिले तुम्हें माने जेबे सचेतन हेबो मनीष हेबो सेबे ए देश स्वाधीन हेबो एक महान विप्लवी धरणर धरणीधरंकर माटी केन्दुझर। तेबे आजर एही परिप्रेक्षीरे मु गोटे केन्दुझर शीर्षक कविता शुणी आपण को मन को खुशी करी आपण माने से कविता टी शुणु कविता केन्दुझर माटी को माणिक कही पार मन तार शाड़ुआ पतर बनानी रूपा मुकुला दुआर माटी को माणिक कही पार मन तार शाड़ुआ पतर बनानी रूपा मुकुला दुआर केन्दुझर जी अच्छी जी आसी सभी को लगे राइज जेणी माटी पानी पवन वनस्पतिर पुरिला मोहुघर बन विथिर आदर पथर देवीर कोल सांतनार शाबण छाई जल जननी बैतरणी काच केन्दु जल बाबू मान डब डब चतुर कथा शुणी बल बल अणई निरीह बनवासी खर एई केन्दुझर गारे छल छत्म नाही जोठी दुखर कोरोडा माड़ सुजग अपहंच योजना पानीर गार लक्ष्य काही केते दूर बण पहाड़ नई छाई पथर आलाप आसर कुरेई फुलर हस बन झरणा छातीरे जह्नर देह घसा सकाळ पत्र फांके कनक छोरा अतिथि स्वागत पुणी दियो लागी गढ़ा बीणार तार केन्दुझर जेउठी नियति अरण्यर अभिसार युवती खोसारे महमह कुआरी बउल हाय खबर आढ़ुआड़े रही जाए भुइया जुआंग पीढ़र धूली संज दुर्गम बणुआ गाँर अधरती माछी अंधारू तिरिला तिरिला धाई बजे गड़ को पतर केन्दु बिकिबाकू एठी जीवन शीतल पुणी शिथिल
ମେଲେରିଆ କମ୍ପର ଥର ଦେହ ଖଇ ଫୁଟେ ବେଲା ବନ୍ଧ ପକେଇ ରୋଗିଣା ପୁଅକୁ କାଖେଇ ମା ଧାଏ ଗୋଡକୁ ଚାରିଦିନ ପରେ ଗାଳି ଖାଏ ଉଠା ଉଠା ତାକୁ କଟକ ନେଇଯା ଜହ୍ନି ଫୁଲ ପରି ଜୀବନ ଠୋଠା ଫୁଟେ ହୁଡ଼ି ତଳ ଗଛ ମୂଳେ ଜୁଆନ ମାଗେ କାମ କାହାକୁ ପୁଣି ପଥର ପିଟା ଭାଗ୍ୟ ନେଇ କେତେବେଳେ ଯେ ଫାଟି ଯାଇଥାଏ ମାଟି କାନ୍ଥ ଘେରା ଦୁଃଖୀର କୁଞ୍ଚିଲା କପାଳ ତାଡ଼ି ତାଡ଼ି ବୋହି ବୋହି ଲୁହା ପଥର ସେପଟେ ଝଲସୁଛି ରାଜଧାନୀରୁ କାଚ ଘର କେନ୍ଦୁଝର ମ୍ଳାନ ମୌନ ନିରୀହ ଆଖିର ବେଦନା ସିକ୍ତ ପ୍ରତିବାଦକୁ ଦୈବ ନିରୁତ୍ତର ଗୋଟେ ନିଆଁ ଉଠିଥିଲା ହୁତୁ ହୁତୁ ଜଳିଥିଲା ମହାରାଣୀ ପୁତ୍ର ଧରଣୀ ମାତିଲା ଜାତିକୁ ଶୁଣେଇଲେ ଅରଣ୍ୟ ହୁଙ୍କାର ସ୍ୱାଭିମାନର ପ୍ରବଳ ଦାବିରେ ଦ୍ରୋହରେ ଥରିଛି ସିଂହାସନ ବରଷା ଜାଡ଼ ଖାଇଥିବା ପିଞ୍ଜରା ହାଡ଼ କାହିଁ ବଦଳିନି ତ ଇତିହାସର ମୋଡ଼ ଏତେ ପ୍ରାଚୁର୍ଯ୍ୟ ଭିତରେ ବି କେତେ କାଳି ଅନ୍ଧାର ରାତିର ଚୁଲି ଦିଏ ନା ଆହାର କେବେ ଆସିବ ସେ ବେଳ ଲୋଡ଼ା ହେଉ ଆଉ ଗୋଟେ ଝଡ଼ କିଏ କହିଲା ପାହାଡ଼ ଡେଇଁ ହେବନି ସେ ଝଡ଼ ଉଠିଲେ ଏଥର ଦୋହଲି ଯିବ ଦପ୍ତର ଦରବାର ସବୁ ଆସ କଚେରୀ ଛକକୁ ପ୍ରତିବାଦର ଦ୍ରୋହର ଫୁଙ୍ଗୁଳା ଛାତିରେ ଛେକି ଦିଅ ଲୁହା ପଥର ବାହାରି ପଡ଼ିବ ପଥର ବିକାର ନାଟ ବଦଳି ଯିବ କାଲିର ସକାଳ ଆଶ୍ୱସ୍ତି ପାଇବ ଆଳି ବରଗଛ ମୂଳ ବିପ୍ଳବୀ ଧରଣୀ ଧର ଯିଏ ରଚିଥିଲା ଝଡ଼ ଅନ୍ତତଃ ତା ନାତି ପଣନାତି ମାନେ ପାଇବେ ତ ମାଟି ଜଳ ଜମି ଜଙ୍ଗଲର ଅଧିକାର ଫର୍ଚ୍ଚା ଦିଶିବ ମେଘଢଙ୍କା ଆକାଶ ଫର୍ଚ୍ଚା ଦିଶିବ ମେଘଢଙ୍କା ଆକାଶ ଧନ୍ୟବାଦ ସାର୍ ସାର୍ ତେବେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କଲେ ଆମ ପ୍ରତ୍ୟାଶୀ ମାନେ ନିଶ୍ଚିତ ଭାବେ ଏଥିରୁ କ୍ରମାନ୍ୱୟରେ ବିଭିନ୍ନ ସମୟରେ ପ୍ରେରଣା ପାଇବେ ସାର୍ ତେବେ ଆମେ ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ଏକ୍ସଟ୍ରାକ୍ଟ କରିବାକୁ ଚାହିଁବୁ ସାର୍ ବର୍ତ୍ତମାନ କେନ୍ଦୁଝରର ସମସ୍ୟା କଣ ରହିଛି ଆଉ ତାହାର ସମାଧାନ ଆମେ କେମିତି କରିବା ସାର୍ ନିଜସ୍ୱ ମତ ରଖିବେ କେନ୍ଦୁଝରର ବିକାଶ ହେଉଛି ତାର ମୁଖ୍ୟ ସମସ୍ୟା କେନ୍ଦୁଝରର ଯୋଉଠି ଭ୍ରମରମାରୀ ଔଷଧ କୁଷ୍ଠରୋଗର ନିରାକରଣ ପାଇଁ ଭ୍ରମରମାରୀ ଔଷଧ ବିଶଲ୍ୟକରଣୀ ଗନ୍ଧମାଦନ ପର୍ବତରେ ଇତିହାସ କିମ୍ବଦନ୍ତୀ କହେ ସେଇ କେନ୍ଦୁଝରର ଆଦିମ ଅଧିବାସୀମାନେ ଭୂଇଁଆ ଜୁଆଙ୍ଗ ମାନେ ସେମାନେ ସ୍ୱାସ୍ଥ୍ୟ ସେବା ସଠିକ ଭାବରେ ପାଇପାରୁନାହାନ୍ତି ଆପଣଙ୍କୁ ଏଇଠି ଜଣେଇ ଦେବାକୁ ଚାହେଁ ମ୍ୟାଲେରିଆ ଜ୍ୱରରେ ମରୁଥିବା ସବୁଠୁ ବେଶି ଏସିଆର ସବୁଠୁ ବେଶି ପ୍ରଭାବିତ ଅଞ୍ଚଳ ହେଉଛି ବାଂଶପାଳ ବାଂଶପାଳ ଏଇ କେନ୍ଦୁଝର ବନାଞ୍ଚଳର ଦୁଃଖ ହଟିବ କେବେ ଲୁହାପଥର ପ୍ରଚୁର ଅଛି କେନ୍ଦୁଝରର ଧନ ପ୍ରଚୁର ଅଛି ତାଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦିଆଯାଉ ସେମାନେ ଧାଇଁ ଦୌଡ଼ିକି ସହରକୁ ଆସିପାରିବେନି ସେଇ ବ୍ଲକରେ ସେଇ ଯୋଉ ବନାଞ୍ଚଳ ବ୍ଲକରେ ବା ଉପାନ୍ତ ଅଞ୍ଚଳର ବିକାଶ ପାଇଁ ମୁଁ ବିଶେଷ ଭାବରେ ଆଶା କରିବି କେନ୍ଦୁଝରରେ ଧନର ଅଭାବ ନାହିଁ କିନ୍ତୁ ତାଙ୍କ ପାଖରେ ସୁଯୋଗ ପହଞ୍ଚୁ ସୁବିଧା ପହଞ୍ଚୁ କାହିଁକି ନା ଏଇ ବୈତରଣୀ ଜଳ ଯିଏକି ଓଡ଼ିଶାର ଗୋଟେ ପ୍ରମୁଖ ନଦୀ ଭାବରେ ବୈତରଣୀ ଅବବାହିକାରେ କେତେ ସବୁ ଜଳସେଚନର ଅସୁବିଧା ଅଛି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ ଆଉ କେନ୍ଦୁଝର ସହରରେ ଏକ ମେଡିକାଲ କଲେଜ ଦ୍ରୁତ ପ୍ରଗତି ପଥେ ଆଗେଇ ଚାଲିଛି କିନ୍ତୁ ତେଲକୋଇ ବାଂଶପାଳ ଭୂଇଁଆପିଢ଼ କିରିବୁରୁ ଯୋଡ଼ା ବଡ଼ବିଲ୍ ଏସବୁରେ ଲୋକମାନେ ମେଡିକାଲ ସୁବିଧା ଠିକ୍ ଭାବରେ ପାଇପାରୁନାହାନ୍ତି ସେମାନଙ୍କ ପାଇଁ ତାଙ୍କ ଗାଁକୁ ରାସ୍ତା ପାଣି ବିଜୁଳି ଯୋଉଠି ଏତେ ଧନ ସାରା ଓଡ଼ିଶାକୁ ଭାରତକୁ ସମୃଦ୍ଧ କରୁଛି ଲୁହା ପଥରର
ରାଜସ୍ୱ ସମୃଦ୍ଧ କରୁଛି ସେମାନଙ୍କୁ ଆଉ ଅବହେଳା କରା ନଯାଉ। ସାର୍ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଏତାଦୃଶ ପ୍ରୟାସରେ ଆମ ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ହୋଇଥିବ ସାର୍। ଆଉ ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ନମସ୍କାର, କେନ୍ଦୁଝର ମାଟିର ଜୟ ହେଉ।